ହେଇଗଲାଣି ତ ପାଖରେ ସୁଜି ଉପମା କମ୍ପ୍ଲିଟ୍ ହେଇଗଲାଣି। ଏବେ ତାକୁ ଏବେ ଗୋଟେ ଜାଗାରେ ଏବେ ବାହାର କରିଦେବା। ଦେଖନ୍ତୁ ଏବେ ସୁଜି ଦେଖନ୍ତୁ କେତେ ଫ୍ରେଣ୍ଡସ୍, ସୁନ୍ଦର ଭାବରେ ଏବେ ମୁଁ ହେଇଯାଇଛି। ସୁଜିକି ନେଇ ଆଇଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ସୁଜିଟା କେମିତି ହେଇଛି, ଲାଗୁଛି ଆପଣ କମେଣ୍ଟରେ ଦେଖିବାରୁ ଯିବେ। ଜଣାନ୍ତୁ। ଏମିତି ଆପଣ ଯଦି ଘରେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ତାହେଲେ ଟ୍ରାଏ କରନ୍ତୁ। ତାହେଲେ ଏବେ ଯଦି ଆପଣ ଏଇ ଭିଡ଼ିଓଟା ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମସ୍ତ ହେଇଛି।